ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ ଜଣାଉଛି, ମୁଁ ରାମ ଦାସ। ଆସନ୍ତୁ ନଜର ପକାଇବା ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖବର ଉପରେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକଠାରେ କୋଶଳ ରାଜ୍ୟ ସମନ୍ୱୟ ସମିତି କଣ୍ଟାମାଳ ତରଫରୁ ବନ୍ଦ ପାଳନ କରାଯାଇଛି। ଏହି ବନ୍ଦ ପାଳନଟିକୁ ରାଜ୍ୟ ସମନ୍ୱୟ ସମିତିର ସଭାପତି ଡମୃଧର କୁଅଁରଙ୍କ ଅଧ୍ୟକ୍ଷତାରେ ପିକେଟିଂ କରି ବନ୍ଦ ପାଳନକୁ ସଫଳ କରିଥିଲେ ଓ ତାପରେ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ସମ୍ପାଦକ ଚୈତନ୍ୟ ବେହେରା, ଜିଲ୍ଲା ସଭାପତି ଲଲିତ ସାହୁ, କେନ୍ଦ୍ରୀୟ ରାଜ୍ୟ କୋଶଳ ସଭାପତି ଶରତ ହୋତା ଓ ଡୋଲାମଣି ପ୍ରଧାନ ମୁଖ୍ୟ ଯୋଗଦେଇ ବନ୍ଦ ପାଳନକୁ ସଫଳ କରିଥିଲେ। ଆନ୍ଦୋଳନକାରୀଙ୍କ ମୁଖ୍ୟ ତିନିଟି ଦାବି ରହିଥିଲା। କଣ୍ଟାମାଳ ତରଭା ସେତୁ କାର୍ଯ୍ୟ ଶୀଘ୍ର ପୂରଣ, କଣ୍ଟାମାଳକୁ ସବ୍ ଡିଭିଜନର ମାନ୍ୟତା ଦିଆଯାଉ, କଣ୍ଟାମାଳ ଏବଂ ଖଲିଆପାଳି ପଞ୍ଚାୟତ ଅଧୀନସ୍ଥ ସମସ୍ତ ସରକାରୀ ଜମି ଜବରଦଖଲ ଉଚ୍ଛେଦ କରାଯାଉ, ପ୍ରଶାସନ କେତେ ଶୀଘ୍ର ଏହାର ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କଣ୍ଟାମାଳରୁ ଧନେଶ୍ୱର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଆନ୍ଦୋଳନକାରୀ କ'ଣ କହୁଛନ୍ତି ଶୁଣନ୍ତୁ। ହଁ ଆଜ୍ଞା, ଆପଣଙ୍କର କଣ୍ଟାମାଳ ଯେନ୍ ଆଜି ବନ୍ଦ କରିଛନ୍ତି, ଆପଣଙ୍କ ଦାବି କ'ଣ ଅଛେ? ଆମର ମୁଖ୍ୟ ତିନିଟା ଦାବି ଅଛେ। ଦାବି ନମ୍ବର ଏକରେ ଅଛେ କଣ୍ଟାମାଳ କେସ୍ ସବ୍ ଡିଭିଜନ ମାନ୍ୟତା। ଦୀର୍ଘ ଦିନରୁ ଆମେ ଆନ୍ଦୋଳନ କରୁଛୁ, ସରକାର ନାଇଁ ଶୁଣବାକେ। ଏ ଦାବିକେ ପୂରଣ କରିବା ଲାଗି ଆମେ ଏକ ନମ୍ବର ଦାବି ରଖିଛୁ ଏଇଟା। ତାର୍ ପରେ ତେନ୍ ନଦୀ ସେତୁ ଦୀର୍ଘ ଦିନ ହେଲାନ ବନିକି ତିଆରି ଅଛେ, କିନ୍ତୁ ଏପ୍ରୋଚ୍ ରୋଡ଼ ନାଇଁ ହେଇକି ସେଟାକେ ଚଳାଚଳ ସୁବିଧା ନାଇଁ ହେବାର୍କେ, ସେଟା ଗୋଟେ ଆମର ଦାବି। ତୃତୀୟ, ସରକାରୀ ଜମି ଉଚ୍ଛେଦକେ ନେଇକିରି ଆମେ ଇ ରାଜରାସ୍ତାକେ ଓହ୍ଲେଇଛୁଁ। ଅର୍ ଇ ବାର ଘଣ୍ଟିଆ ବନ୍ଦ ଡାକରା ଦେବି କୋଶଳ ରାଜ୍ୟ ସମନ୍ୱୟ ସମିତି ଅର୍ କଣ୍ଟାମାଳର ସର୍ବସାଧାରଣ ମିଶିକିରି ଆମେ ଏ ଆନ୍ଦୋଳନ ସଫଳ କରିବା ଲାଗି ଚେଷ୍ଟା କରିଛୁଁ। ଅର୍ ସ୍ୱତଃ ଭାବରେ ଆଜି କଣ୍ଟାମାଳ ବନ୍ଦ ଡାକରାକେ ସବୁ ଲୋକ ସମର୍ଥନ କରିଛନ୍। ଚାରିଚକିଆ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ଅଫିସ, ବ୍ୟାଙ୍କ ସବୁ ବନ୍ଦ ଅଛି। ହଁ, ଏଇ ବନ୍ଦ ଯେନ୍ କରିଛନ୍, ଏଇଟା କେନ୍ ଥିଲେ ଆର୍ ଆପଣଙ୍କର କାଣା ଦାବି ରଖିଛନ୍? ହ୍ୟାଲୋ, ଆଜି କଣ୍ଟାମାଳ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କଣ୍ଟାମାଳର ସର୍ବସାଧାରଣ କୋଶଳ ରାଜ୍ୟ ସମନ୍ୱୟ ସମିତି ମିଳିତ ଅନୁକୂଲ୍ୟରେ ବନ୍ଦ ଡାକରା ଦିଆଯାଇଛି। ଆର୍ ଆଜିକି ଇ ବନ୍ଦକେ ସମସ୍ତେ ସ୍ୱତଃପ୍ରବୃତ ଭାବେ ବନ୍ଦକେ ସମର୍ଥନ କରିଛନ୍, ଆର୍ ବନ୍ଦ ସଫଳ ହେଇଛେ। ଆମର ମୁଖ୍ୟ ତିନିଟା ଦାବି ଅଛେ। ପ୍ରଥମ ଦାବି ହେଲା ଯେ ଆମର କଣ୍ଟାମାଳ ବ୍ଲକ ସବୁଠାରୁ ବେଶୀ ଅନୁନ୍ନତ, ସେଥିଲାଗି ଏ ସବ୍ ଡିଭିଜନ ଆମେ ଦାବି କରୁଛୁଁ। ଦ୍ୱିତୀୟରେ, କଣ୍ଟାମାଳ ତରଭା ତେଲ ନଦୀ ସେତୁ କାମ ଅଧାରେ ପଡ଼ିଛେ, ସେ ରାସ୍ତା ତିଆରି ନାଇଁ ହେବାର୍କେ, ଯାତାୟାତରେ ବହୁତ ଅସୁବିଧା ହେଉଛେ। ଇଟା ଆମର ଦ୍ୱିତୀୟ ଦାବି ଥିଲା, ତାକେ ଶୀଘ୍ର ତ୍ୱରାନ୍ୱିତ କରିବା ଲାଗି ଆମେ ଦାବି କରିଛୁଁ। ଆଉ ସେଟାକେ ମାଟି ପକେଇକିରି 31 ଡିସେମ୍ବର ସୁଦ୍ଧା କମ୍ପ୍ଲିଟ୍ କରିବି ବୋଲି କଣ୍ଟ୍ରାକ୍ଟର ପ୍ରତିଶ୍ରୁତି ଦେଇଛନ୍। ତୃତୀୟ ଦାବି ହେଲା କଣ୍ଟାମାଳ ଅଞ୍ଚଳରେ ଆମର ଏଇ ଆଖପାଖ ଇନେ ଗାଁରେ ଜମି ଜବରଦଖଲ ହେଇଛେ, ସରକାରୀ ଜମି ଜବରଦଖଲ ହେଇଛେ, ତାକେ ଉଚ୍ଛେଦ କରିକିରି ସର୍ବସାଧାରଣଙ୍କୁ ଦେବାର୍ ଲାଗି ଆମେ ଦାବି କରିଛୁ। ଏ ଆମର ତିନିଟା ମୁଖ୍ୟ ଦାବି ଅଛେ। ମେନ୍ ଦାବି ହେଲା ଆମର ସବ୍ ଡିଭିଜନ ମାନ୍ୟତା, କଣ୍ଟାମାଳକେ ସବ୍ ଡିଭିଜନ ମାନ୍ୟତା ବହୁତ ତାକେ ସରକାର ନାଇଁ ଶୁଣବାକେ। ଆଗାମୀ ଦିନରେ ଯଦି ଆମର ଦାବିପତ୍ର ଆମେ ଦେଇଛୁ, ତହସିଲଦାରଙ୍କ ମାଧ୍ୟମରେ ଗଭର୍ଣ୍ଣରଙ୍କୁ ଦେଇଛୁ, ଆଉ ଆମର ଦାବି ନ୍ୟାଯ୍ୟ ଦାବି ସରକାର ନାଇଁ ଶୁଣିବେ ବୋଲେ ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବା। ଆଉ ସର୍ବସାଧାରଣ ଆମର ସାଙ୍ଗେ ସାମିଲ ଅଛନ୍। ଆଜି ବନ୍ଦ ପୁରା ବନ୍ଦ ଅଛେ, କଲେଜ, ସ୍କୁଲ, ଶିକ୍ଷାନୁଷ୍ଠାନ, ବ୍ୟାଙ୍କ ସବୁ ବନ୍ଦ ଅଛେ, ଅଫିସ ବି ବନ୍ଦ ଅଛେ। ହଁ, ଗାଡ଼ି ଚଳାଚଳ ଆପଣ କ'ଣ କହିବେ ଏ ବାବଦରେ? ଇ ବନ୍ଦରେ ଯେନ୍ ତିନିଟା ଦାବି ନେଇକିରି ଆମେ ବନ୍ଦ ପାଳନ କରିଛୁ ଇନେ, ଇ ଦାବି ଗୁଡ଼ାକ ପୁରା ଯଥାର୍ଥ, ଆର୍ ଏଥିରେ ସରକାର ଜଲ୍ଦି ତାର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ କରବାର କଥା। ମୁଇଁ କୋଶଳ ରାଜ୍ୟ କୋଡ଼ିନେସନ କମିଟି ବଲାଙ୍ଗୀର ପାର୍ଲିଆମେଣ୍ଟ ଜୋନ୍ର କନ୍ଭେନର, ଆଉ ଆମେ ଆସିଛୁ ଏଇଟାକେ ସପୋର୍ଟ ଦେବାର ଲାଗି। କାରଣ ଆମର ସବୁବେଳେ ଗୋଟେ ଦାବି ରହିଛେ ଯେ ଅଲଗ ରାଜ୍ୟ, କୋଶଳ ରାଜ୍ୟ। ସେଥିଲାଗି ଇ ଯେନ୍ କଣ୍ଟାମାଳ ଜନସାଧାରଣ ଯେନ୍ ଆଜି ସହଯୋଗ, କେତେ ପ୍ରଭାବ ପଡ଼ବା ବୋଲି ଭାବିଛନ୍? ପ୍ରଭାବ ପଡ଼ବା, ଗୋଟେ ଆନ୍ଦୋଳନ ଓଭରନାଇଟ୍ କଲେ ଓଭରନାଇଟ୍ ରେଜଲ୍ଟ ନାଇଁ ଆସେ ଆମେ ଜାଣିଛୁ। ଆଉ ଏମିତିକିରି ତ ଦିନେ ନା ଦିନେ ତେଲେଙ୍ଗାନା ଷ୍ଟେଟ୍ ହେଲା, ସେମିତି ଆମର କୋଶଳ ରାଜ୍ୟ ଅଲଗା ହେବା, ଏଥିରେ କିଛି ଦ୍ୱିଧାକ୍ତି ନାଇଁନ। କିଛି ଧାରଣା ସାର୍ ଅଛି।